Apa nih? Kare gଲୁ ଆଜ୍ଞା ବାପା ଚାଲନା ଟିକେ ନଦୀ ଯିବା ସେଠି ଗେଣ୍ଠିଟା ଉଡିଥିଲି ତ ମାଛ ଲାଗିଥିବ ହେଲା ନେଇ ଆସିବା ଜଲ୍ଦି ବାହାରିଲେ ବାପା ଜାପାନି ଟିକେ ଦୋକାନରେ ଠିଆ କରିବ ହେଲା ହଁ ବାପା ଗୋବର୍ଦ୍ଧନ ସକାଳେ କୁଆଡେ କୁଆଡେ ପୁଅକୁ ଧରି ଏବେ ନଦୀରେ ପୁରା ଗେଣ୍ଠିଟା ଉଡିଛି ପୁରା ମାଛ ଲାଗିଛି ପୁରା ତାହେଲେ କିଛି ମିଳିବନି ଆଜି ନିଶ୍ଚୟ ମୁଁ ଆସିଲେ ଦେବି ଆଉ କିଛି ନିହାତି ନିହାତି ପୁରା ହଉ କେତେ ଟଙ୍କାର ପାନ ଦିଅ 5 ଟଙ୍କା ବେଶୀ ଖାଇବାନି ଏଇରେ ଗୋଟେ ମିଳିଛି ସୁଯୋଗ ୟାକୁ ଫଲୋ କରିକି ଝାঁପି ନବା ବାପା ଜାପାନି ପାନ ନେଇ ଆସିବା ଗାଡି ଷ୍ଟାର୍ଟ କର गाड़ी स्टार्ट कर रोम रोम ବାପା ଜାପାନି ଆଜ୍ଞା ସେଇଆଡେ ଯିବୁନି ଗାଡି ଚୁର ହେଇଯାଉଛୁ ହେଣ୍ଡେଲଟ୍ କରିବୁ ହେଲା ଯଦି ଛାଡିକି କାଡେ ଯାଇଛୁ ତ ମାରିକି ତ ଗାଲ କଳା କରିଦେବି ହେଲା ମୁଁ ଆସେ ମୁଁ ଡାକିଲେ ତୁ ଯିବୁ ନହେଲେ ଭିଡ ମାରିଥିବୁ ହ୍ୟାଲୋ ହ୍ୟାଲୋ କଣ କହୁଥିଲି ମୁଁ ତୁମ ଗାଁ ପାଖରେ ଅଛି ଦେଖା କରିବାକୁ ଆସିବ ମୁଁ ବର୍ତ୍ତମାନ ଯାଇପାରିବିନି ବାପା ସହିତ ଆସିଛି ବାପା ମତେ ଗାଡି ଜଗିକି ଯାଇଛନ୍ତି ଯଦି ନ ଆସିବ ତାହେଲେ ଆଜି ପ୍ରୋଗ୍ରାମ ଦେଖ ଯାଉ ଆଜି ମତେ ମିଳିଗଲା ଭାଇ ତୁମକୁ କିଏ ଡାକୁଥିଲେ ତୁମ ବାପା ନା ଆଉ କିଏ ବାପା ଡାକୁଥିଲେ ମତେ ଯୋଉ ବାପା ମୁଁ ଯାଉଛୁ ବାପା ବାପା ତୁ ଏଠି କିସ କରୁଛୁ ତତେ ତ ମୁଁ ଡାକିଲେ ତୁ କିଏ କହିଲା ଏଠି ପଠେଇଲା କିଏ ମତେ କଣ ସେମାନେ କହିଲେ ତମେ ଡାକୁଛ ବୋଲି ଏବେ ସେମାନେ ଏଇ ରେ ବାବା ଇଏ କିସ କଲା ନେଇଗଲେ ନା କିସ ବାପା ଗାଡି କାହିଁକି ବାପା